ଆମେ ସମସ୍ତେ ତ ରାକ୍ଷୀ ପୂର୍ଣ୍ଣିମା ମନଉଛେ, ହେଲେ ଆପଣ ମାନଙ୍କୁ କଣ ଜଣା ଅଛି ରାକ୍ଷୀ ପ୍ରଥମେ କିଏ ବାନ୍ଧିଥିଲେ ଆଉ କଣ ପାଇଁ? ତ ଚାଲନ୍ତୁ, ସେ ବିଷୟରେ ଜାଣିବା। ଯେତେବେଳେ ବିଷ୍ଣୁ ବାମନ ଅବତାର ନେଇ ବାଳିଙ୍କୁ ତିନି ପାଦ ମାଗିଥିଲେ ଆଉ ତିନି ପାଦର ଲାଷ୍ଟ ପାଦରୁ ସେ ଯେତେବେଳେ ତାଙ୍କୁ ପାତାଳକୁ ପଠେଇ ଦେଇଥିଲେ, ସେତେବେଳେ ବାଳିଙ୍କର ଭକ୍ତି ଦେଖିକି ବିଷ୍ଣୁ ତାଙ୍କୁ କହିଥିଲେ କି କଣ ମାଗୁଛ ମାଗ। ତ ସେତେବେଳେ ବାଳି ତାଙ୍କୁ କହିଥିଲେ କି ତାଙ୍କ ସହିତ ପାତାଳରେ ରହିବା ପାଇଁ। ତ ସେବେଠାରୁ ବିଷ୍ଣୁ ବାଳିଙ୍କ ସହିତ ପାତାଳରେ ରହିଲେ ଆଉ ମାତା ଲକ୍ଷ୍ମୀ ବୈକୁଣ୍ଠରେ ଏକା ରହିଗଲେ। ବିଷ୍ଣୁଙ୍କ ବିନା ମାତା ଲକ୍ଷ୍ମୀଙ୍କୁ ଜମା ବି ବୈକୁଣ୍ଠରେ ମନ ଲାଗୁନଥିଲା। ତ ସେ ଦିନେ କଣ କଲେ ନା, ବାଳିଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ତ ସେତେବେଳେ ବାଳି ଲକ୍ଷ୍ମୀଙ୍କୁ କହିଲେ କି ରାକ୍ଷୀ ବଦଳରୁ ତମେ କଣ ମାଗୁଛ ମାଗ। ତ ସେତେବେଳେ ଲକ୍ଷ୍ମୀ ମାଗିଥିଲେ କି ମତେ ମୋ ବିଷ୍ଣୁଙ୍କୁ ଦେଇଦିଅ। ସେତେବେଳେ ବାଳି କଥା ରଖିକି ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କୁ ବୈକୁଣ୍ଠକୁ ଯିବା ପାଇଁ ଦେଇଥିଲେ। ତ ଲକ୍ଷ୍ମୀ ଆଉ ବାଳିଙ୍କର ଏଇ ପବିତ୍ର ବନ୍ଧନକୁ ମନେ ରଖିବା ପାଇଁ ଆମେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ମନେଇଥାଉ। ତ ଆପଣ ମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହ୍ୟାପି ରକ୍ଷାବନ୍ଧନ।